Hello guys, welcome to my channel. ଜୟ ଜଗନ୍ନାଥ। ଆଜି ଆମେ କ'ଣ ପ୍ରସ୍ତୁତ କରିବା, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ ଆଜି ମୁଁ କ'ଣ ବନେଇବାକୁ ଯାଉଛି। ଆଜି ହେଉଛି ବନେଇବା କାଙ୍କଡ଼ ଭଜା। କାଙ୍କଡ଼ ଗୁଡ଼ାକୁ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ। କାଟିକି ଜମା ଧୋଇବେନି, ପ୍ରଥମେ ଧୋଇବେ, ତାପରେ କାଟିବେ। ତ ଭଲ ଭାବରେ ଧୋଇ ନେଲି। ଧୋଇ ନେବା ପରେ ଦୁଇ ସାଇଡ଼୍ ତା'ର ମୁଣ୍ଡିଟାକୁ କାଟିବା। କାଟିଲା ପରେ ତାପରେ ଆପଣଙ୍କୁ ଯେଉଁ ସେପ୍ରେ ଭାଜିବାକୁ ଇଚ୍ଛା, ସେଇ ସେପ୍ରେ କାଟିପାରିବେ। ମୁଁ ଦେଖନ୍ତୁ କେଉଁ ଭଳିଆ ସାଇଜ୍ରେ ମୁଁ କାଟୁଛି, କାହିଁକିନା ଆମ ଘରେ ଏମିତି ହିଁ ଭଜା ହୁଏ ମ୍ୟାକ୍ସିମମ୍ ଟାଇମ୍। ଲମ୍ବା ଲମ୍ବା କାଟିଲେ ବି ବହୁତ ଫ୍ରାଏ ହେଇପାରେନି, କିନ୍ତୁ ଏମିତି କାଟିଲେ, ମୁଁ ଯେଉଁ ଭଳିଆ ଭିଡ଼ିଓରେ ଏବେ କାଟିବାକୁ ଯାଉଛି, ସେମିତି କାଟିଲେ ତ ଟିକେ ଡିପ୍ ଫ୍ରାଏ ହେଇପାରିବ ଭଲସେ। ତ ଆପଣମାନଙ୍କୁ ଯେମିତି ଇଚ୍ଛା, ବଡ଼ ବଡ଼ ଗୋଲ କାଟିପାରିବେ, ମୁଁ ଯେମିତି କାଟୁଛି ସେମିତି ବି କାଟିପାରିବେ, ନହେଲେ ଲମ୍ବା ଲମ୍ବା ଯେମିତି ଆଳୁ କାଟନ୍ତି ସେମିତି ବି କାଟିପାରିବେ। ଦେଖନ୍ତୁ, ଏବେ ଧୀରେ ଧୀରେ ମୁଁ ସବୁ କାଙ୍କଡ଼ ଗୁଡ଼ାକୁ କାଟି ନେବି। ଆକ୍ଚୁଆଲି ଆହୁରି ଟିକେ ଏଇଟା ଟିକେ ମାନେ କ'ଣ କହିବି, କଅଁଳ କାଙ୍କଡ଼ ନେଲେ ଆହୁରି ଭଲ ହେବ। ଏଇଟା ବହୁତ ଷ୍ଟ୍ରଙ୍ଗ, ମାନେ ବୁଢ଼ା ଟିକେ ହେଇଯାଇଛି ବୋଧେ, ସେଥିପାଇଁ ଟିକେ କାଟିବାକୁ ଟାଇମ୍ ଲାଗୁଛି। କଅଁଳ କାଙ୍କଡ଼ ନେଲେ ଆହୁରି ବଢ଼ିଆ ଲାଗିବ। ଆଉ ଛୋଟ କାଙ୍କଡ଼ ତ ବହୁତ ଟେଷ୍ଟ ଲାଗିବ ଛୋଟ କାଙ୍କଡ଼। ଏଇଟା ତ ବଡ଼ କାଙ୍କଡ଼। ଯେଉଁ କେଉଁମାନଙ୍କୁ କାଙ୍କଡ଼ ଭଜା ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ବି ଜଣାନ୍ତୁ। ଦେଖନ୍ତୁ, ଏଇ ସେପ୍ରେ କାଙ୍କଡ଼ ଗୁଡ଼ାକ ଯଦି ଆପଣ କାଟି ନେବେ, ତାହେଲେ ଟିକେ ଡିପ୍ ଫ୍ରାଏ ହେଇପାରିବ। ଆଉ ବଡ଼ ବଡ଼ ହେଲେ ନା ଟିକେ ସିଝିଲା ଭଳିଆ ହେଇଯିବ, ତ ଫ୍ରାଏ ଭଲସେ ହେଇପାରିବନି। ତାପରେ ଆଳୁ ଗୁଡ଼ାକ କାଟି ନେବା। ପିଆଜ ଟିକେ ଅଧିକ ପକାଇବେ। ତାପରେ ଆମର ଏଇଠି ସୋରିଷ, ଜିରା ଆଉ କଞ୍ଚା ଲଙ୍କା ପକାଇବେ। ଯାହାକୁ ଲଙ୍କା ଗୁଣ୍ଡ ପସନ୍ଦ, ଲଙ୍କା ଗୁଣ୍ଡ ପକାଇବେ। ଯାହାକୁ କଞ୍ଚା ଲଙ୍କା ପସନ୍ଦ, କଞ୍ଚା ଲଙ୍କା ପକାଇବେ। ଆମ ଘରେ କଞ୍ଚା ଲଙ୍କା ପକାଯାଏ, ସେଥିପାଇଁ ମୁଁ କଞ୍ଚା ଲଙ୍କା ୟୁଜ୍ କରୁଛି। ଯାହାକୁ ରାଗ ଦରକାର, ତାହାକୁ ଟିକେ ଅଧିକ ଟିକେ ପକାଇବେ। ଯାହାକୁ ରାଗ ଦରକାର ନାହିଁ, ତ ଅଳ୍ପ। ପ୍ରଥମେ ଆମେ ତେଲ ପକାଇବା। ମୋ ମତରେ ସୋରିଷ ତେଲ ପକାଇଲେ ବହୁତ ଭଲ ଲାଗେ। ରିଫାଇନ୍ ତେଲଠୁ ଟିକେ ସୋରିଷ ତେଲରେ ଭଜା କଲେ ଟେଷ୍ଟି ଲାଗେ। ତ ପ୍ରଥମେ ତେଲ ପକାଇଦେବେ। ତେଲ ପକାଇଲା ପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କାଟାକୁ କାଟିକି ପକାଇବେ, ନହେଲେ ଫୁଟିବ। ସୋରିଷ ଆଉ ଜିରା ପକାଇ ନେବେ। ତାପରେ ପିଆଜ ପକାଇ ନେବେ। ପିଆଜ ପୁରା ଭାଜି ହେବାକୁ ଦେବେନି, କାହିଁକିନା ପିଆଜ ଅଂଶଟା ଟିକେ କାଙ୍କଡ଼ ଭଜାରେ ରହିଲେ ଭଲ ଲାଗିବ। ସେଥିପାଇଁ ପିଆଜ ପକାଇବା ମାତ୍ରେ ହିଁ ଆପଣ କାଙ୍କଡ଼ଟାକୁ ପକାଇଦେବେ। ତାପରେ କାଙ୍କଡ଼ ଟିକେ ଭାଜି ହେଇ ଆସିଲେ ତାପରେ ଆଳୁ ପକାଇବେ, କାହିଁକିନା ଯଦି କାଙ୍କଡ଼ ଆଳୁ ଦୁଇଟା ଯାକ ଏକା ସାଙ୍ଗରେ ପକାଇଦେବେ, ଆଳୁଟା ଶୀଘ୍ର ସିଝିଯିବ, କାଙ୍କଡ଼ଟା ଶୀଘ୍ର ସିଝିବନି କି ଡିପ୍ ଫ୍ରାଏ ବି ହେଇପାରିବନି। ତ ଟିକେ ଫ୍ରାଏ ହେଲା ପରେ ହିଁ ଆପଣ ଆଳୁଟାକୁ ପକାଇ ନେବେ। ଦେଖନ୍ତୁ କେମିତି ଭାଜି ହେଉଛି। ମୁଁ ଏପଟ ସେପଟ କରୁଛି, କାହିଁକିନା ଗୋଟେ ଜାଗାରେ ଠୁଳ ହେଇକି ରହିଗଲେ ଟିକେ ଫ୍ରାଏ ବି ହେଇପାରିବନି, ସେଥିପାଇଁ। ତାପରେ ମଝିରେ ମଝିରେ ଭଲସେ ଘାଣ୍ଟୁଥିବେ। ଆପଣଙ୍କ ଇଚ୍ଛା, ଆପଣ ଘୋଡ଼େଇକି ବି କରିପାରିବେ, ଖୋଲାରେ ବି କରିପାରିବେ। ତ ମୋତେ ତ ଖୋଲାରେ ଭଜା ଟିକେ କରିବାକୁ ଭଲ ଲାଗେ। ଆଳୁଟାକୁ ସରୁ ସରୁ ଯଦି କାଟିବେ, ତ ଖୋଲାରେ ଭାଜିଲେ ବି ସିଝିଯିବ। ମୋଟାରେ ଯଦି କାଟିଥିବେ, ଦେନ୍ ଟିକେ ଘୋଡ଼େଇବାକୁ ପଡ଼ିବ। ଆମର ଭଲ ଭାବରେ ଭଜା ହେଇ ଆସିଲାଣି। ଦେଖନ୍ତୁ, ଆଳୁଟା ସିଝିଗଲାଣି। ଆଉ ଟିକେ ସମୟ ବସିଲା ପରେ ଏବେ ଆମେ ଭଜାଟା ପ୍ରସ୍ତୁତ ହେଇଯିବ। ଆମେ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବା। ଦେଖନ୍ତୁ, ମୁଁ ଏଠି ହିଁ ରୁଟି କରିବା ଷ୍ଟାର୍ଟ କରିନେଲି। ଭଜା ସେପଟେ ବସିଛି, ଟିକେ ଆଉ ଟିକେ ଫ୍ରାଏ ହେଉଛି, ସିମ୍ରେ ବସେଇଛି। ଏପଟେ ମୁଁ ରୁଟି କରିଦେଲିଣି। ଏଇଟା ଟିକେ ମସ୍ତି ମୋର। ଦେନ୍ ଏବେ ପ୍ଲେଟିଂ ଟାଇମ୍। ଭଜା ଦେଖ, ଭଜା ଦେଖନ୍ତୁ କେମିତି ଫ୍ରାଏ ହେଇଛି, ଡିପ୍ ଫ୍ରାଏ। ଆଉ ଯଦି ଫ୍ରାଏ କରିବାକୁ ଚାହେଁ, ଦେନ୍ ପୋଡ଼ିଯିବ। ତ ଏତିକି ଫ୍ରାଏ କଲେ ହିଁ ଭଲ ଲାଗିବ। ତା ସହିତ ଆପଣ ରୁଟି ନେଇକି ଖାଇପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। Thank you so much, tata, bye bye, Jay Jagannath. Video ଦେଖିବାକୁ ଜମାରୁ ଭୁଲିବେନି ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thank you so much. ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ଦେନ୍ ମୋତେ ସପୋର୍ଟ କରନ୍ତୁ। Thank you so much, bye bye.